ବିଶ୍ୱର ଏକ ରହସ୍ୟମୟ ସ୍ଥାନ ଯେଉଁଠିକାର ଅଧିବାସୀଙ୍କର ଆୟୁ 150 ବର୍ଷ। ଏଠାକାର ମହିଳାମାନେ 60-90 ବର୍ଷ ବୟସରେ ମଧ୍ୟ କରିଥାନ୍ତି ଗର୍ଭଧାରଣ, ଯାହା ଉପରେ ବୈଜ୍ଞାନିକଙ୍କର ଚାଲିଛି ଅନୁସନ୍ଧାନ। ସମଗ୍ର ବିଶ୍ୱ ଅନେକ ରହସ୍ୟମୟ ସ୍ଥାନ ରହିଛି। ବୈଜ୍ଞାନିକମାନେ କିଛି ରହସ୍ୟର ସମାଧାନ କରିଥିବା ବେଳେ ଆଉ କେତେକ ସମାଧାନ ହୋଇପାରିନାହିଁ। ହେଲେ ବିଶ୍ୱରେ ଏମିତି ସ୍ଥାନ ଯାହା ବିଷୟରେ ଜାଣିବାକୁ ବୈଜ୍ଞାନିକମାନେ ନିରନ୍ତର ଅନୁସନ୍ଧାନ ଜାରି ରଖିଛନ୍ତି। ହଁ, ଆମେ କହୁଛୁ ଉତ୍ତର ପାକିସ୍ତାନର ହୁଜା ଉପତ୍ୟକାରେ ବସବାସ କରୁଥିବା ଲୋକମାନଙ୍କ କଥା। ସେଠାରେ ବସବାସ କରୁଥିବା ଅଧିବାସୀମାନଙ୍କର ଆୟୁ 120-150 ବର୍ଷ ରହିଛି। ତେବେ ହୁଜା ଉପତ୍ୟକାରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟର ରହସ୍ୟ କ'ଣ ରହିଛି, ଏହା ବୈଜ୍ଞାନିକମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦିଏ। ବିଶେଷଜ୍ଞମାନଙ୍କର ବିଶ୍ୱାସ ରହିଛି ଯେ ଏଠାରେ ରହୁଥିବା ଲୋକମାନଙ୍କର କିଛି ସ୍ୱତନ୍ତ୍ର ଅଭ୍ୟାସ ଓ ପ୍ରଦୂଷଣଠାରୁ ଦୂରେଇ ରହୁଥିବା ହେତୁ ସେମାନେ ଅଧିକ ଦିନ ବଞ୍ଚିପାରୁଛନ୍ତି। ଏପରିକି ଏଠାକାର ମହିଳାମାନେ 60-90 ବର୍ଷ ବୟସରେ ମଧ୍ୟ ଗର୍ଭଧାରଣ କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଏହି ଅଧିବାସୀମାନେ କେବେ ବି ଅସୁସ୍ଥ ହୁଅନ୍ତି ନାହିଁ, କିମ୍ବା କର୍କଟ ଭଳି ସାଂଘାତିକ ରୋଗ ମଧ୍ୟ ଏମାନଙ୍କ ପାଖ ଆଜି ଯାଏ ମାଡ଼ି ନାହିଁ। ଏମାନେ ମୁଖ୍ୟତଃ ପନିପରିବା, କ୍ଷୀର, ଶସ୍ୟ ଏବଂ ଫଳ, ବିଶେଷ କରି ଆପ୍ରିକଟ୍‌କୁ ଖାଦ୍ୟରେ ସାମିଲ କରନ୍ତି ଓ କମ୍ ମାଂସ ଖାଆନ୍ତି। ହୁଜା ସମ୍ପ୍ରଦାୟର ଲୋକମାନେ ପିଇବା ଏବଂ ଗାଧୋଇବା ପାଇଁ ଗ୍ଲେସିୟର୍ ପାଣି ବ୍ୟବହାର କରିଥାନ୍ତି। ଏହାସହ ନିୟମିତ ସେମାନେ ଫଳ କିମ୍ବା ଫଳରସ ସେବନ କରିଥାନ୍ତି। ଏହି ଉପତ୍ୟକା ଉପରେ ଅନୁସନ୍ଧାନ ଚଳାଇଥିବା କିଛି ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଆପ୍ରିକଟ୍ ମଞ୍ଜି ଭିଟାମିନ୍ B17ର ଉତ୍ସ ଅଟେ। ଏହି କାରଣରୁ ଏଠାକାର ଅଧିବାସୀମାନଙ୍କୁ କର୍କଟ ରୋଗ ହୁଏ ନାହିଁ। ଏହି ଉପତ୍ୟକାର ଲୋକମାନେ ସହଜରେ ନିର୍ମଳ ବାୟୁ ପାଇପାରନ୍ତି। ଏହା ବ୍ୟତୀତ ଏମାନେ ନିୟମିତ ଭାବରେ ଯୋଗ ଏବଂ ଧ୍ୟାନ ମଧ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।